ଯଦି ଆଜି ତୁମକୁ ଲୋକେ ଅବହେଳା କରୁଛନ୍ତି, ତେବେ ଏହି କାହାଣୀଟି ତୁମ ପାଇଁ। ଗୋଟିଏ ଗରିବ ପୁଅ, ଛିଣ୍ଡା ଚପଲ, ଖାଲି ପକେଟ, କିନ୍ତୁ ଗୋଟିଏ ଦିନ ସେ ସମସ୍ତଙ୍କୁ ନୀରବ କରିଦେଲା। ଗୋଟିଏ ଗରିବ ପୁଅ ଥିଲା। ତାଙ୍କ ପାଖରେ ଟଙ୍କା ନଥିଲା, କିନ୍ତୁ ସ୍ୱପ୍ନ ଥିଲା ବହୁତ ବଡ଼। ସ୍କୁଲରେ ଲୋକ ହସୁଥିଲେ, "ତମେ ଏତେ ପଢ଼ି କ'ଣ କରିବ?" ସେ କେବେ ଉତ୍ତର ଦେଲା ନାହିଁ, କାରଣ ସେ ଜାଣିଥିଲା, ଉତ୍ତର କଥାରେ ନୁହେଁ, କାମରେ ଦେବାକୁ ପଡ଼େ। ଦିନରେ କଠିନ କାମ, ରାତିରେ ପଢ଼ା, କେବେ କେବେ ଭୋକରେ ବି ଶୋଇପଡ଼େ, କିନ୍ତୁ ହାର ମାନିବା ମନେ ପଡ଼ୁନଥିଲା। ଲୋକେ କହୁଥିଲେ, "ଏହାର କିଛି ହେବ ନାହିଁ।" କିନ୍ତୁ ସମୟ ଚୁପ୍ ଥିଲା। ଗୋଟିଏ ଦିନ ସେ ଉତ୍ତର ଦେଲା। ସେଇ ପୁଅଟି ସଫଳ ହେଲା, ଆଉ ସେଇ ଲୋକ ଯୋଉମାନେ ହସୁଥିଲେ, ସେଇ ଲୋକ ତାକୁ ସମ୍ମାନ କଲେ। ସେ କେବଳ ଏତିକି କହିଲା, "ମୁଁ ନିଜକୁ ହାରିବାକୁ ଦେଇନଥିଲି।" ମନେ ରଖ, ଗରିବ ଦୋଷ ନୁହେଁ, ହାର ମାନିବା ହିଁ ସବୁଠୁ ବଡ଼ ଦୋଷ। ଯଦି ଏଇ କାହାଣୀଟି ତୁମକୁ ଛୁଇଁଲା, ଗୋଟିଏ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଗକୁ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।